ଆଉ ସବୁ ଭଲ ନା ଭାଇନା କହିଲ ଦେଖିଆ ଭୋଟ ଦେବି କାହାକୁ ମାନେ ଭୋଟ ଦେବା କାହାକୁ ମୁଁ ପଚାରୁନି ଆପଣ କୋଉଠି ଦେବେ ଆପଣ ଇଚ୍ଛା ମୁଁ କୋଉଠି ଦେବି ମୋ ଇଚ୍ଛା ମୁଁ ଯୋଉଠି ଦେବି କି ଆପଣ କାହିଁକି ପଚାରୁଛି ବୋଲି ଭାବୁଛନ୍ତି ନା ଆଉ ସେମିତି ନାହିଁ ଯଦି ଗୋଟେ ଭୋଟ ଦେବା ମାନେ ଗୋଟେ ସମସ୍ତେ ବୁଝି ବୁଝାରି ଦେବା ନା କାହାକୁ ଭୋଟ ଦେଲେ ଭଲ କଣ ନା ନାଇଁ ଆଉ ସେଥିପାଇଁ ପଚାରୁଥିଲି ଭାବୁଥିଲି ନା କି ନା ସେଥିପାଇଁ ହିଁ ପଚାରୁନି କିଏ ଭଲ ପଚାରୁନି ଏଠି ନା କଣ ହେଲେ ଗୋଟେ ମଜା ଜିନିଷ ଗୋଟେ କହିବି ଆଉ ମତେ ଯେତେବେଳେ ନୂଆ ନୂଆ ଯେତେବେଳେ 18 ବର୍ଷ ହେଲା ଯୋଉ +2 ପଢିବା ପରେ ଆଉ ଗୋଟେ ଖୁସି ଲାଗିଲା ମାନେ କଣ ହେଲେ ମୁଁ ପ୍ରାପ୍ତ ବୟସ୍କ ହେଇଗଲି ମାନେ ତ ମୁଁ ଭୋଟ ଦେଇପାରି ଆଉ ଯେମିତି ମୋର ଭୋଟର କାର୍ଡ ଆସିଛି ସତ କିଛି ଦିନ ପରେ ପୁରା ଜବରଦସ୍ତ ଇଲେକ୍ସନ ଗୋଟେ ଆସିଲା ଆଉ କୋଉ ଇଲେକ୍ସନ ଯୋଉଟା ଆମର MLA MP ଇଲେକ୍ସନ ଆସିଲା ଆଉ ମନଟା ଟିକେ ଉଚ୍ଛନ ଟିକେ ଗୋଟେ ଭୋଟ ଦେବା କାହାକୁ କାହିଁକି ହେଲେ ଛୋଟବେଳେ ଆମେ ସବୁ ଯାଉଥିଲୁ ସେ ସ୍କୁଲ ସେ ବାହାରେ ଆସିଲା ଦେଖୁଥିଲୁ କଣ ହଉଛି କଣ ନାହିଁ ସେ ଭିତରକୁ ଆମକୁ ଛାଡୁନଥିଲେ ସେ ଗୋଟେ ଇଚ୍ଛା ଥିଲା ସେ ଭିତରେ କଣ ହଉଛି କେମିତି ଭୋଟ ଦିଆ ହଉଛି ଆଜ୍ଞା ମୁଁ ବି ଯାଇଛି ଭୋଟ ଦେବାକୁ କହିଲେ ବିଶ୍ୱାସ କରିବନି ମୁଁ ଯେମିତି ସେ ଭିତରକୁ ଗଲି ଭୋଟ ଦେବାକୁ କାହାକୁ ଦେବିନି ଭାବିକିରି ଆଜ୍ଞା ସେ ଯୋଉ ଭୋଟ ମସିନ୍ ଥିଲା ମାନେ ମୋ ହାତରେ ଆଜ୍ଞା ଚିପିଦେଲି ବୁଝୁଛନ୍ତି ମାନେ ହାତରେ ମାନେ ମୋ ହାତରେ ଚିପିଦେଲି ବୁଝୁଛନ୍ତି ମାନେ ଆପଣ ଭାବୁଥିବେ ମୁଁ କୋଉଠି ଭୋଟ ଦେଇଛି ବୋଲି ବୁଝିଲେ ନା ଆଜ୍ଞା ଯେମିତି ଚିପି ଦେଇଛି ଫାଷ୍ଟ ଟାଇମ ଯେମିତି ଭୋଟ ଦେଲି ଆଉ ଯେତେବେଳେ ମାନେ ସେ ଭୋଟ ଗଣତି ହେଲା ଆଜ୍ଞା କଲେ ବିଶ୍ୱାସ କରିବନି ଆଜ୍ଞା ମାନେ ଯିଏ ଆମର ଗୋଟେ ପୂର୍ବରୁ ମାନେ ଗୋଟେ 7 ଥର ନା 8 ଥର କଣ ସବୁ ପୁରା MLA MP ଜିତିକି ନାଇଁ MP ନାଇଁ MLA ଜିତିକି ବହୁତ ଆଜ୍ଞା ବଡ ବଡ ମନ୍ତ୍ରୀ ବି ହେଇଛନ୍ତି ସେଇ ତାଙ୍କ ସ୍ତ୍ରୀ ବି MP ରେ ଠିଆ ହେଇଥିଲେ ଆଉ ସେମିତି ବହୁତ ଥର ଜିତିଛନ୍ତି ମାନେ ତା ସ୍ତ୍ରୀ ଆହୁରି କେବେ ହାରିନାହାନ୍ତି ଆରମ୍ଭରୁ ଜିତିଛନ୍ତି କିନ୍ତୁ ସେ ଯୋଉ MLA ଯେ ଠିଆ ହେଇଥିଲେ ଆଜ୍ଞା ସେ କଣ୍ଟିନ୍ୟୁ ମାନେ 7 ଥର ନା 8 ଥର ଜିତି ଆସିଥିଲେ ଆଜ୍ଞା କଣ ମାନେ ମୁଁ ଯେମିତି ଭୋଟ ଦେଲି କଲେଜ ଆଜ୍ଞା 2 ଜଣ ଯାକ ଢିଅ ଆଜ୍ଞା ମତେ ବଡ ଖୁସି ଲାଗିଲା କି ଟେନସନ ଲାଗିଲା ଆଜ୍ଞା ମୁଁ କିଛି ମାନେ ମୁଣ୍ଡଟା କିଛି କାମ କଲାନି ଆଜି ଯାଏଁ ଜିତି ଆସିଥିଲା କଣ ମୁଁ ଭୋଟ ଦେଲି କଣ ହାରିଗଲେ 2 ଜଣ ଯାକ ବୁଝିଲା ନାଇଁ ଆଜ୍ଞା ହାରିଲେ ତ ହାରିଲେ ଆଜ୍ଞା ସେ ଆଜି ଯାଏଁ ଆଉ ଦଉନାହାନ୍ତି ବୁଝିଲା ନାଇଁ ଆଜ୍ଞା ମାନେ କେତେ ଦଳ କେତେ ଏପଟ ସେପଟ ଆଜ୍ଞା ହେଇକିରି ଆଜ୍ଞା ସେ ତ ମାନେ ତା ଝିଅ ଯାକ ଜିତିଲେନି ପୁଣି ତାଙ୍କ ଝିଅ ଠିଆ ହେଲା ଆଜ୍ଞା ତା ଝିଅ ହେଲା ଉଠଉନାହାନ୍ତି ଆଜ୍ଞା ମାନେ ତାଙ୍କ ସେ ରାଜନୈତିକ ଉପରେ ମାନେ ସେ କ୍ୟାରିୟର ଆଜ୍ଞା ମୋ ଲାଗି ମତେ କଣ ଏମିତି ମାଟିରେ ମିଶିଲା ମତେ ସେମିତି ଲାଗୁଛି ବୁଝିଲା ନାଇଁ କାହିଁକି ହେଲେ ମୋ ହାତଟା ସେମିତି ମୁଁ ସେମିତି ଜାଣିନଥିଲି ମୋ ହାତଟା ସେମିତି ହେଲି କଣ ପାଇଁ ପୁଣି ଆଉଥରେ ମତେ ଲାଗିଲା ମାନେ ଆମର ଗୋଟେ ଫ୍ୟାନ୍ ମାନେ ଚାଲିଥିଲା ଠିକ ଠାକ ସେ ଯୋଉ ରେଗୁଲେଟର ବଟନ ଗୁଡା ନାଇଁ କି ଏତେ ଟିକେ ଭଲ ଟିକେ କାମ କରୁନଥିଲା ମଡେଇଲେ ହଉଥିଲା ବେଳେବେଳେ ହଉଥିଲା ବେଳେବେଳେ ନାହିଁ କିନ୍ତୁ ଠିକ ଠାକ ଚାଲିଥିଲା ବୁଝିଲା ନାଇଁ ସେଥିପାଇଁ ଗୋଟେ ଦିନ ରାତିରେ ଭାବିଲି ସେ ଯାଉଛି ସେ ରେଗୁଲାର କନେକ୍ସନଟା କାଟିକିରି ଡାଇରେକ୍ଟ ମୋଟରରେ ଡାଇରେକ୍ଟ କରିଦେଲେ ପୁରା ସ୍ପିଡ ବୁଲିବ ଆଉ ସେ ରେଗୁଲେଟର ମାନେ ସେ ବଟନ ହଉ କି ନ ହଉ କଲେ ବିଶ୍ୱାସ କରିବନି ଠିକ ଠାକ ଚାଲୁଥିବା ଫ୍ୟାନଟାକୁ ମାନେ କଣ ହାତ ମାରିଲି ଯେମିତି ସବୁ କଣ ଖୋଲା ଖୋଲି ଯୋଡା ଯୋଡି କରିକି ଯେମିତି ସୁଇଚ ମାରିଛି ଆଜ୍ଞା ପୁରା ସେ ଘର ପୁରା ଫ୍ୟୁଜ ଉଡେଇକିରି ଢିଅ ପୁଣି ସେ ଫ୍ୟାନରେ କଣ ଚାଲିବ କଣ ଗୋଟେ ସ୍ମେଲ ହେଲା ପୁଣି ଖୋଲିଲେ ଆଉ କିଛି ବୁଝାପଡ଼ିଲା ମୂଳରୁ ସେ ଫ୍ୟାନ ଚାଲିଲାନି ମାନେ ମୁଁ ଯୋଉଥିରେ ହାତ ଦଉଛି ମାନେ ତାର ଅବସ୍ଥା ମାନେ କଣ ହେଇଯାଉଛି ମାନେ ଆପଣ ବିଶ୍ୱାସ କରିବାନି ମୋ ହାତ କେମିତି ମାନେ ବୁଝିଲା ନାଇଁ ଯୋଉଟା ହାତ ଦେଲି ସେଇ ଢିଅ ଗଲେ ବିଶ୍ୱାସ କରିବନି ସେ ଫ୍ୟାନର ଅବସ୍ଥା ଏମିତି ହେଲା ଆଜ୍ଞା ଯେମିତି ସେ ଆମର MLA ର ଅବସ୍ଥା ହେଇଥିଲା ହେଲା ମାନେ ଏମିତି ହାତ ମାରିଲେ ଯେ ମାନେ ସେ ଉଧେଇ ପାରିଲାନି ଆଉ ଗୋଟେ ଇଲେକ୍ଟ୍ରିସିଆନ ପାଖକୁ ଗଲି ଯିଏ ଆମ ସେ ଏରିଆର ଯୋଉ ପୁରା ମାନେ ହାଇଲାଇଟ ଟିକେ ଭଲ ସବୁ ମେକାନିକ ତାକୁ ଦେଲି ସେ ତିଆର କଲା ହଁ ହେଲା ବୋଲି ସବୁ କହିଲା ଠିକ ଠାକ 200 ଟଙ୍କା ଦେଲି ସେ ମୁଁ ଦେଖେଇଲା ଟେଷ୍ଟ କଲା ମୁଁ ଯେମିତି ଘରୁ ଆଣି ବୁଲେଇଛି 2 ମିନିଟ୍ ବୁଲିଲା ପୁଣି ବନ୍ଦ ହେଲା ବୁଝିଲା ନାଇଁ ଆଜ୍ଞା ଯୋଉ ହାତରେ ଏଡ ବଡ ଗୋଟେ ମାନେ ମିନିଷ୍ଟରକୁ ମାନେ ତାର ରାଜନୈତିକ କ୍ୟାରିୟର ମାନେ ତାକୁ ସେ ଫ୍ୟାନଟା ସେ କେଡେ ଇଲେକ୍ଟ୍ରିସିଆନ ତିଆରି କରିପାରିବ କି ମାନେ ମୋ ହାତ କେମିତି ବୁଝିପାରୁଛି ବହୁତ ଜିନିଷ ଆଜ୍ଞା ମୁଁ ଯୋଉ ଜିନିଷରେ ହାତ ମାରେ ବୁଝିଲା ନାଇଁ ଆଜ୍ଞା ସେଇଟା ଢିଅ ବୁଝିଲା ନାଇଁ ସେଥିପାଇଁ ପଚାରୁଛି ଆଜ୍ଞା ମୁଁ ପୁଣି ଏଥର ମାନେ କୋଉଠି ହାତରେ ମାରେ କାହିଁକି ମଝିରେ ଦିନ ହେଲା ମୁଁ ଭୋଟ ଦେଇନଥିଲି ସେ ଫାଷ୍ଟ ଟାଇମ ଯୋଉ ଭୋଟ ଦେଇଥିଲି ସେତିକି ଆଜ୍ଞା ତାପରେ ତ ସବୁଆଡେ ବିଦେଶରେ କାହିଁକି ପୁଣି କାହାକୁ ଢିଅ କରିଲି ସେଥିପାଇଁ ଆଉ ଦଉନଥିଲି ପୁଣି ଏବେ ଇଚ୍ଛା ହଉଛି ପୁଣି ହାତଟା ଟିକେ ମାନେ କୋଉଠି ପୁଣି ଆଉଥରେ ଗୋଟେ ମାରିଲେ କାଳେ ଢିଅ ହବ ବୋଲି ସେଥିପାଇଁ ଆପଣଙ୍କୁ ପଚାରୁଛନ୍ତି କାହାକୁ ଭୋଟଟା ଦେଲେ ଠିକ ହବ ଟିକେ ଜଣେଇବି ବୁଝିଲା ନାଇଁ ଆଉ କଣ କରିବା ଆଜ୍ଞା ମୋର ଭୁଲ କଣ ଭଗବାନ ମୋ ହାତଟା ସେମିତି କରୁଛନ୍ତି ଆଉ ଆଜ୍ଞା ଯୋଉଟା ହାତ ମାରୁଛି ସେଇଟା ମାନେ ଆଉ ଉଦ୍ଧାର ନାହିଁ ହେଲା ଗୋଟେ ଜିନିଷ କିନ୍ତୁ ମୋ ହାତରେ ଭଲ ହଉଛି ଯୋଉ ଖଟିଟା ନାହିଁ କି ଏଇ ଜିନିଷଟା କିନ୍ତୁ ମାନେ ପୁରା ଭଲ ହଉଛି ବୁଝିଲା ଆପଣ ଭାବୁଥିବେ ଭୋଟ ତ ଆହୁରି ବହୁତ ଦିନ ଅଛି ଏବୁଡେ କଣ ଭୋଟ କଥା ପଚାରିଲାଣି ଏବେ କଣ କଥା ଉଠୁଛି କଣ ସେ NSC ଇଲେକ୍ସନ ହେଲା କାହିଁକି ଆମ ଗାଁ ଲୋକ ଆମେ NSC ଇଲେକ୍ସନରେ ଭୋଟ ଦେବାର ନାହିଁ ଆମେ ଗଣେଶ ସରପଞ୍ଚ MLA MP ଏ ଜିନିଷରେ ଆମେ ଭୋଟ ଦଉନା ହେଲେ ଆଉ ତ ବହୁତ ଦିନ ଅଛି ଏବେ କାହିଁକି ଭୋଟ କଥା ପଚାରିଲି ଆଜ୍ଞା ଗୋଟେ ଟାଇମ ପାସ୍ ଥିଲା ସେମିତି କିଛି ମାନେ କଣ ଟାଇମ ପାସ୍ ମାନେ ଗୋଟେ ଟେଷ୍ଟିଂ କରୁଥିଲେ ମାନେ ସେ ଭିଡିଓ କେମିତି ରେକର୍ଡ କରାହଉଛି କେମିତି ଅପଲୋଡ କରାହଉଛି କେମିତି ଏଡିଟ କରାହଉଛି ୟୁଟ୍ୟୁବରେ କେମିତି ଛଡା ହଉଛି ଟେଷ୍ଟିଂ କରୁଥିଲେ କଣ ଗୋଟେ ମନେ ପଡେ କଣ ଗୋଟେ କହିଦେଲି କାହିଁକି ଗୋଟେ ଖଟି ଚ୍ୟାନେଲ କରିବା ବଢିଆ ବଢିଆ ସବୁ ଟପିକ ମାନେ ସବୁ ଅଛି ସୋ ଚ୍ୟାନେଲରେ ସବୁ ଟିକେ ଖଟି କରି ଟିକେ ମାଇଣ୍ଡ ଫ୍ରି କରିବାକୁ ଭାବିଲା ଆସି
ଭାବିଲେ ଗୋଟେ ଟେଷ୍ଟିଂ ଭିଡ଼ିଓ ଦରକାର କେମିତି ହେଉଛି କ'ଣ ହେଉଛି ଫାଷ୍ଟ ଶିଖିବାକୁ ପଡ଼ିବ ବୁଝିଲେ ନା ଶିଖିକିରି କେମିତି ଅପଲୋଡ଼ କରାହେଉଛି କ'ଣ ସବୁ କେମିତି ୟୁଟ୍ୟୁବରେ ଛଡ଼ା ଟିକେ ପ୍ରାକ୍ଟିସ୍ କରିବା ପାଇଁ ଭାଲି କ'ଣ ଗୋଟେ ବନ୍ୟା ହେଲେ ଭଲ ଭଲ ଟପିକ୍ ଗୁଡ଼ା ଟେଷ୍ଟିଂରେ ମାରିକି କାହିଁ ଖରାପ କରିବା ହେଲେ ସେମିତି ଗୋଟେ ମନେ ଗୋଟେ ଟପିକ୍ ଗୋଟେ ମୁଣ୍ଡ ଗୋଟେ ବାହାରିଲେ ଭଲ ଲାଗିବ ଟପିକ୍ଟା କେମିତି ଲାଗିଲା ଗୋଟେ ଜଷ୍ଟ ଟେଷ୍ଟିଂ ଆଉ ସବୁ ବହୁତ ଭଲ ଭଲ ଜିନିଷ ଗୁଡ଼ା ଅଛି କାହିଁକି ହେଲେ ଗୋଟେ ଭଲ ସାର୍ଟ ଗୁଡ଼ାକୁ ଆମେ ସବୁ ଗୋଟେ ଭଲ ଭଲ ଫଙ୍କସନ୍ ସବୁ ବାହାର ପିନ୍ଧି ଆମ କାମକୁ ଏମିତି ଆସି ଗୋଟେ ଭଲ ସାର୍ଟ ପିନ୍ଧି ବୁଲିବା ନା ବିଲୁ କାମ କରିବା ହେଲେ ଭଲ ସାର୍ଟ କାହିଁକି ବେକାର ମାଟି ଫାଟି ଦେବ ଖରାପ କରିବା ବୁଝିଲା ନାହିଁ ସେଥିପାଇଁ ଏମିତି ଗୋଟେ ଛୋଟିଆ ଟପିକ୍ ଗୋଟେ ଏମିତି ଗୋଟେ ମାଇଣ୍ଡ ଗୋଟେ ଆସିଲା ଗୋଟେ ଏଟା ଗୋଟେ ଟେଷ୍ଟିଂରେ ଏଟାକୁ ଟପିକ୍ଟା ଉଠେଇଲି ବୁଝିଲେ ନା ଆଉ କ'ଣ ପାଇଁ ଖଟି ଚ୍ୟାନେଲ୍ କରୁଛି ହେଲେ ଆଜ୍ଞା ଯେଉଁଥିରେ ହାତ ଦେଉଛି ସେଇଟା ସିନା ଢିଅ ହେଉଛି କାରଣ ଏ ଜିନିଷଟା ଗୋଟେ ମାର୍କ କଲେ ମୋର ଖଟିଟା କିନ୍ତୁ ଭଲରେ ଚାଲୁଛି ହେଲା ମାନେ ଏ ଜିନିଷଟା ମୋ ହାତରେ ସବୁଠୁ ଭଲ ହେଉଛି ସେଥିପାଇଁ ଭାବିଲି ଭଗବାନ ଯୋଉଟା ଦେଇଛନ୍ତି ସେ ଜିନିଷଟା ଗୋଟେ ଭଲରେ କରିବା ହେଲେ ଭଲରେ କରିବା ପାଇଁ ଟିକେ ଜାଣିବା ଦରକାର କେମିତି ଭଲ ହବ କ'ଣ ସେଠି ଗୋଟେ ଟେଷ୍ଟିଂ ଗୋଟେ ଭିଡ଼ିଓ ଗୋଟେ ଛାଡ଼ିଲେ ଆପଣମାନେ ସବୁ ଟିକେ ଦେଖିକିରି ଭିଡ଼ିଓଟା କହିବେ କେମିତି ସେଟା ଭଲ କରାହବ କିଏ କିଏ ସବୁ ଟେକ୍ନିସିଆନ୍ ଅଛନ୍ତି ସବୁ ଫଟୋଗ୍ରାଫର ମାନେ କେମିତି ଏଡିଟ୍ କରାହେଉଛି ଭିଡ଼ିଓ କେମିତି ମ୍ୟୁଜିକ୍ ଏଡିଟ୍ କରାହେଉଛି କ'ଣ ଯେ ଯାର ଆଇଡ଼ିଆ ଟିକେ ଲେଖିବା ଆଜ୍ଞା କାହିଁକି ଗୋଟେ ଷ୍ଟାର୍ଟ କରୁଛି ସେଥିପାଇଁ ଗୋଟେ ଟେଷ୍ଟ କଲେ ଆପଣ ଟିକେ ଲେଖିଲେ ତାକୁ ଧରିକି ଭିଡ଼ିଓ ପୁଣି ଆଗକୁ ସବୁ ବନେଇବା ବୁଝିଲା ନାହିଁ ଖଟି ଭିଡ଼ିଓ ଉପରେ କାହିଁକି ଆମେ ଷ୍ଟାର୍ଟ କରୁଛୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ କାହିଁକି ଏଇଟା ମୋ ଦ୍ୱାରା ଟିକେ ଭଲ ହେଲେ ଦେଖିଲା ଆଉ କ'ଣ ଜିନିଷ ହେଉନି ତଥାପି ଗୋଟେ ଜିନିଷ ଟିକେ କାମ ଫାମ କରି ଆସିଲେ ଗୋଟେ ମାଇଣ୍ଡଟା ଟିକେ ରିଲାକ୍ସ ହେଇଯିବ କାହିଁକି ମୁଁ ଯେଉଁ କାମ କରୁନି ଗୋଟେ ଡିଜିଟାଲ ମାର୍କେଟିଂ ଗୋଟେ କାମ ଗୋଟେ ମୁଁ କରୁଛି ଆଉ ତାର ଖାଲି ମୋର ହାତଟା ଖାଲି କଣ୍ଟ୍ରୋଲ ସି କଣ୍ଟ୍ରୋଲ ହୁଏ ମାନେ ଖାଲି କପି ପେଷ୍ଟ ମାନେ ସେଟା ମୋର ମୁଣ୍ଡ କିଛି ସେଟା ମାନେ କିଛି ଆଉ ଦରକାର ପଡ଼ୁନି ବୁଝିଲା ନାହିଁ ଯାଉ ବସିଲେ ଗୋଟେ ମାନେ ଗୋଟେ ଅଷ୍ଟମ କ୍ଲାସ୍ ପିଲା ହଉ କି 10th ଫେଲ୍ ପିଲା ନେଲେ ସେ କାମ କରିଥାଏ ମୋର ସେଇଟା କାମ ଚାଲିଛି ଅଫିସରେ ହେଲା ଆଜି ହେଲେ ମୁଣ୍ଡଟାକୁ ଗୋଟେ ଖଟେଇଲେ ମୁଁ ସେଥିପାଇଁ ଭାବିଲି ମୁଣ୍ଡଟାକୁ ଏ ଜିନିଷଟା ଖଟେଇଲେ ଭଲ ହବ ନହେଲେ ମୁଣ୍ଡଟା ରହି ରହି ଖରାପ ହେଇଯିବ ବୁଝିଲା ନାହିଁ ସେ କପି ପେଷ୍ଟ କରିବା ମୁଣ୍ଡ ପରେ ହେଙ୍ଗି ହେଉଛି ମାନେ ମୁଁ ଗୋଟେ ମସିନ୍ ହେଉଛି ବୁଝିଲା ନାହିଁ ସେଥିପାଇଁ ଟିକେ ଖଟା କରି ଟିକେ ମାଇଣ୍ଡଟା ଟିକେ ରିଲାକ୍ସ କରିବା ବୁଝିଲା ତ ମୁଁ କେମିତି ଚିହ୍ନିଲି ହେଲେ ମୋ ଭିତରେ ଯେଉଁ ଗୁଣଟା ଯେଉଁ ପ୍ରତିଭାଟା ଯେଉଁ ଭଗବାନ ଯେଉଁ ଦେଇଛନ୍ତି ଯେଉଁ ଖଟି କରିବା ପ୍ରତିଭା ଆଉ ତ କିଛି ଦେଇପାରିଲେନି ଦିନେ କ'ଣ ହେଇଛି ସେ ପଡ଼ିଶାରେ ଗୋଟେ ରହୁଥିଲେ ଗୋଟେ ଫ୍ୟାମିଲି ଗୋଟେ ସେ ଗୋଟେ ଭାଉଜ ଗୋଟେ ଥିଲେ ମୁଁ ଥରେ ଏମିତି ବାହାରକୁ ଆସିଛି ସେଇ ଯେମିତି ଘର ବାହାରକୁ ଆମର ଦେଖିଦେଲେ ଆଉ କ'ଣ ଭାଉଜ ଭଲ ଭଳିଆ ମୁଁ ଜଷ୍ଟ ପଚାରି ଦେଇଛି ଆଉ ସେ କ'ଣ ଗୋଟେ ତରକାରୀ ବସେଇକି ଗୋଟେ ଆସିଥିଲେ କ'ଣ ଗୋଟେ ବାହାରକୁ ହଠାତ୍ ପଳେଇ ଆଇଲି ମୋ ଯେମିତି ଦେଖିଦେଲେ ମୁଁ ଏମିତି ଜାଣିଥିଲି କଥା ହଉ ସେମିତି ମୋ ସାଥିରେ କଥାରେ ମାନେ ମଜିଗଲେ ସେ କଥା ଏମିତି ଚାଲିଲା ସେ ପୁରା ସେ ତରକାରୀ ପୁରା ପୋଡ଼ିକିରି ପୁରା ବାସ୍ନା ପୁରା ଦାଣ୍ଡକୁ ଆସିଲା ବୁଝିଲା ନାହିଁ ମାନେ ସେ ତରକାରୀ ପୁରା ସଫା ମୁଁ ଭାବିଲି ମାନେ ଯାହାହେଲେ ମାନେ ମୋ ଖଟିରେ ମାନେ ଭାଉଜ ମାନେ ଏତେ ପ୍ରଭାବିତ ହେଲେ ଯେ ତରକାରୀ ମାନେ ଲାଷ୍ଟକୁ ପୋଡ଼ିଗଲା ଜାଣିପାରିଲେନି ସେଥିପାଇଁ ଭାବିଲି ସେ ଖଟା କରିବା ମାଇଣ୍ଡଟା ବି ରିଲାକ୍ସ ହେଇଯିବ ସେଥିପାଇଁ ଯୋଉଟା କରିବା ଭଲ ଭାବରେ କରିବା ସେଟା ଆପଣ ଟିକେ କମେଣ୍ଟରେ ଲେଖିଏ କ'ଣ କେମିତି ଇମ୍ପ୍ରୁଭ୍ କରାହବ ଖଟିଟାକୁ ବୁଝିଲା ନାହିଁ କେମିତି କଥା କୁହାହବ ଏତେ ନଲେଜ ଫଲେଜ ନାହିଁ କେମିତି କୁହାହବ କ'ଣ ଖାଲି ଗପିବା ଜଣା ସିନା କେମିତି ଗପ ହବ ମାନେ ସେଟା ବି ଏତେ ଜଣା ନାହିଁ ଆମର କାହାକୁ କାହାକୁ ସବୁ ଟିକେ ଟେକ୍ନିକାଲ ଜିନିଷ ଟିକେ ଜଣା ସେ ଯେଉଁ ମୋବାଇଲରେ କୁଚ କରି ସବୁ ଏଡିଟ୍ ଫେଡିଟ୍ କରୁଛି ଟିକେ ଆଇଡ଼ିଆ ଦେବେ କାହିଁକି ହେଲେ ମୁଁ ଏତେ ଆଇଡ଼ିଆ ନାହିଁ ତ ଆପଣ ଦେଖିବେ ଭିଡ଼ିଓଟା କୋଉଠି ପ୍ରୋବ୍ଲେମ୍ କ'ଣ ରହୁଛି ସେଟା କେମିତି ଟିକେ ସଲ୍ଭ କରାହବ ଟିକେ ହିଣ୍ଟସ୍ ଦେ କାହିଁକି ହେଲା କମ୍ପ୍ୟୁଟରରେ ମୁଁ 2 ମିନିଟ୍ କରିଦେଇଥାନ୍ତି ମୋର କମ୍ପ୍ୟୁଟରଟା ସପୋର୍ଟ କରୁନି ସବୁ ଏଡିଟିଂ କାମ ସେ ପୁରୁଣା କମ୍ପ୍ୟୁଟର 1500 ତଳେ କିଣା ହେଇଥିଲା ଯେ ସେଟା ଭିଡ଼ିଓ ଏଡିଟିଂ ସେ କାମ ହୁଏନି କିନ୍ତୁ ମୋବାଇଲଟା ଦେଖିଲି ଟିକେ ବଡ଼ ଠେଲିପେଲି ତ କିଛି ହେଉଛି ମୁଁ କହିଲେ ଆଉ ଯୋଉଟା ନାହିଁ ତ ନାହିଁ ଯୋଉଟା ଅଛି ସେତିକିରେ କାମ ଷ୍ଟାର୍ଟ ହଉ କାହିଁକିନା ସେ ମୋବାଇଲରେ ଟିକେ ଜାଣି ହେଉନି କୋଉଟା କେମିତି ହେଉଛି ସେଥିପାଇଁ ଭିଡ଼ିଓଟା ଟିକେ ଦେଖିବେ ଟିକେ ସବୁ କୋଉଠି କ'ଣ ସବୁ ମାନେ ଭୁଲ ଭାଲ ରହୁଛି ସେଟା କେମିତି ଏଡିଟ୍ ହବ କେମିତି ଭଲ ହେଇପାରିବ ଆଉ ଟିକେ ଜଣା ଅଛି ଟିକେ ବତେଇବେ ଟିକେ ବୁଝିଲା ନାହିଁ ହଉ ଆଜ୍ଞା ପୁଣି ନେକ୍ସଟ ଭିଡ଼ିଓରେ ସବୁ ଆସିବ ଖଟିକି ସବୁ ବଢ଼ିଆ ବଢ଼ିଆ ଟପିକ୍ ଅଛି ସବୁ ମାନେ ପ୍ରୋସେସରେ ଚାଲିଛି ବହୁତ ଜଲ୍ଦି ବହୁତ ଖଟି ଆସିବ ସେଥିପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟା ସେୟାର କରି ଏଇଟା ତ ଗୋଟେ ଟେଷ୍ଟିଂ ଭିଡ଼ିଓ ଏଇଟା ମାନେ ସେମିତି କିଛି ବିଷୟବସ୍ତୁ ଭିଡ଼ିଓରେ ନାହିଁ ବୁଝିଲା ନାହିଁ ସେ ଭୋଟ କଥା ଗୋଟେ ମଜା କରି କହିଦେଲି ମାନେ କେମିତି କୁହା ହେଉଛି ସେଇଟା ଟିକେ ଜାଣିବା ପାଇଁ ବୁଝିଲା ନା ହଉ ତଥାପି ଟିକେ କମେଣ୍ଟରେ ଲେଖିଏ ମାନେ କାହାକୁ ଭୋଟ ଦେଲେ ମାନେ କିଏ କେମିତି ଢିଅ ହେଉଛି କି ନାହିଁ ଟିକେ ଦେଖିବା ଦେଲା ପରେ ଧରା ପଡ଼େ ମୁଁ ଆଜ୍ଞା ଟିକେ ଭାବୁଛି କିନ୍ତୁ ମୁଁ ଯାଉଟେ ସେ ଢିଆଟା ପାକା ଆଗରୁ ସେମିତି ହେଇ ଆସିଛି ଆଉ ବୁଝିଲା ନାହିଁ ହଉ ରହିଲି ପୁଣି ଆସିଲେ ପୁଣି ଖଟି ପୁଣି ଦେଖିବା ନେକ୍ସଟ କିନ୍ କରାହବ କ'ଣ କରାହବ ବାଏ।